ଘଣ୍ଟି। ଷ୍ଟୁଡେଣ୍ଟ ହୋଇଥିଲେ ଖରାପ ହୋଇଯିବ ପୁରା କ୍ୟାରିୟର। ମିଳିବନି ଚାକିରି, ମିଳିବନି ଭିସା। ଯିଏ କିଣୁଛି ସିଏ ବିକୁଛି, କିଣିଥିବା ଅଧା ପୁଡ଼ିଆକୁ ନିଜେ ଖାଉଛି। ଭୁବନେଶ୍ୱରରେ ଚାଲିଥିବା ଏଭଳି ବ୍ରାଉନ୍ ସୁଗାର କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ ନୂଆ ଫର୍ମୁଲା ଆପଣାଇଛି କମିଶନରେଟ୍ ପୋଲିସ। ବ୍ରାଉନ୍ ସୁଗାର ପେଡଲରଙ୍କ ସହ ଏବେ ନିଶା ସେବନକାରୀଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କଲା ପୋଲିସ। 15 ଦିନରେ ବନ୍ଧା ହେଲେଣି 7 ନିଶା ସେବନକାରୀ। ଅଧିକାଂଶ ନିଶା ସେବନକାରୀ କଲେଜ ଛାତ୍ର ହୋଇଥିବା ବେଳେ ଥରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହୋଇଗଲେ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ନିଶା ମାମଲାରେ ଛନ୍ଦି ହେଲେ ଚାକିରି, ଭିସା ଏବଂ ପାସପୋର୍ଟ ଲାଗି ଚରିତ୍ର ପଞ୍ଜିକା ଯାଞ୍ଚ ପାଇଁ ଥାନାକୁ ଗଲେ ଅନୁମତି ଦେବେନି ପୋଲିସ। ଦେଖନ୍ତୁ, କଞ୍ଜ୍ୟୁମରକୁ ଆମେ ଆରେଷ୍ଟ କରୁନୁ। ବହୁତ ଜାଗାରେ ଆପଣଙ୍କୁ ଖାଲି ଜାଣିବା ଦରକାର ଯେ କଞ୍ଜ୍ୟୁମର୍ସ ହାଭ୍ ବିକମ୍ ସେଲର। ତା କାରଣ କ'ଣ? ସେ କଞ୍ଜ୍ୟୁମରକୁ ଗୋଟେ ଆଲ୍ୟୁରମେଣ୍ଟ କରାଯାଉଛି, ତୁ ଯଦି 50 ପୁଡ଼ିଆ ବିକିଦେବୁ ତାହେଲେ ତତେ 10 ପୁଡ଼ିଆ ଫ୍ରି। ଆଉ ସିଏ କଞ୍ଜ୍ୟୁମର କୋଉଠି ହେଲା? ସି ଅଲସୋ ବିକମ୍ସ ଏ ପେଡଲର। ଚଳିତ ମାସରେ ବିଭିନ୍ନ ଥାନାରେ 11 ମାମଲା ରୁଜୁ ହୋଇଥିବା ବେଳେ 34 ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ କଥା ହେଉଛି ପ୍ରାୟ 40% ନିଶା ସେବନକାରୀ ହିଁ ନିଜେ ନିଶା ବିକ୍ରେତା ହୋଇଥିବା ଜଣାପଡ଼ିଛି। ଏହାରି ଭିତରେ ଚଳିତ ମାସରେ 7 ଜଣ ନିଶା ସେବନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ଏମ୍ବିଏ ଏବଂ 2 ଜଣ ଥିଲେ ବିଟେକ୍ ଛାତ୍ର। 216 ଗ୍ରାମ ବ୍ରାଉନ୍ ସୁଗାର, ମୋବାଇଲ, ଗାଡ଼ି ଏବଂ ନଗଦ 70,000 ଟଙ୍କା ଜବତ ହୋଇଛି। ୟେ ବିଲକୁଲ ଏକ ୱାର୍ନିଂ ହେ ହର ଉସ ବ୍ୟକ୍ତି କେ ଲିଏ କି ଉସ ବଚ୍ଚେ କେ ଲିଏ କ୍ୟୁଁ କି ଅଗର ଡ୍ରଗ୍ ଅବ୍ୟୁଜ କେ କେସ୍ ମେଁ ୱୋ କନଜ୍ୟୁମ କର ରହା ହେ ଜିତନା ବେଚନେ ୱାଲେ ଗୁନେଗାର ହେ ଉନକୋ ଉସ ଜଗେ ତକ ଲେ ଜାନେ ୱାଲେ ଭି ଗୁନେଗାର ହେ। क्योंकि एक बच्चे ने कैसे सीखा? अपने ही पीयर ग्रुप से सीखा, जो बात अभी मैंने आपसे की। इसके साथ ही सरकार से भी मेरी अपील है कि कम से कम स्कूल से 200 मीटर के दायरे में इन चीजों को हटाया जाए। एक दो बार हमने लेटर भी लिखे हैं और हमारे हमें सकारात्मक उसके उत्तर मिले हैं। वर्षकर रिपोर्ट जदि देखिबा तेबे 34 मामला रुजु होइतिबा बेले 2 kg 80 ग्राम ब्राउन सुगर जबत होइछि। एही मामला गुड़ी करे 141 जन गिरफ होइछंती, जेउथुरु 30% पाठ पढुवा छात्र रहिछंती। ନିଶା ସେବନକାରୀଙ୍କ ଉପରେ ରୋକ ଲାଗିଗଲେ ରାଜଧାନୀରେ ଧଳା ଜହର କାରବାର ଆପେ ଆପେ ବନ୍ଦ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ।